ରାଜ୍ୟର ଏକମାତ୍ର କାରଣ ହେଲା ଆମ ପାଣ୍ଡିଆନ ବଂଶ। ମାନେ ଆପଣଙ୍କର ହୃଦୟର କୋଣ ଅନୁକୋଣରେ ରେଣୁ ମମତା ରହି ଯାଇଛି ବିଜେଡି। ଠିକ ଅଛି, ଚିପିକି ରଖ, ଆଉ ବିଜେଡି କ୍ଷମତାକୁ ଆସିପାରିବ ନାହିଁ। ବିଜୁ ଜନତା ଦଳରେ କିଏ ମଙ୍ଗ ଧରିଛି, କିଏ ନିର୍ବାଚନ ପରିଚାଳନା କରୁଛି, ବା ସଂଗଠନ କାହା କଥାରେ ଚାଲୁଛି, ଇଏ କଥା ମୋତେ ଜଣାପଡ଼ିଲାନି। ଏ ଆକଳନ ଆମର ନୁହେଁ, ଏ ଆକଳନ ହେଉଛି କିଛି ରାଜନୈତିକ ସମୀକ୍ଷକଙ୍କର ଆଉ ଖୋଦ୍ ବିଜେଡି ନେତାଙ୍କର। ଆପଣ ସମସ୍ତଙ୍କର ମନେଥିବ, ନିର୍ବାଚନ ପୂର୍ବରୁ ଖୋଦ୍ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ଓଡ଼ିଶା ପ୍ରଚାର କରିବାକୁ, ସେତେବେଳେ ସେ କହିଥିଲେ ନିର୍ବାଚନ ସରିବାର 6 ମାସ ପରେ ବିଜେଡି ଭାଙ୍ଗିଯିବ। ନବୀନ ପଟ୍ଟନାୟକ ଥିବା ଯାଏଁ ବିଜେଡି ଥିବ, ଗୁଅରୁ ଢାଳେ ପାଳି ଚାଲିଗଲେ କୋର୍ଟ ଶୁଖିଯିବ। ତିନି ଭାଳେ ଏବେ ବର୍ତ୍ତମାନ ହେଲେଣି, ନବୀନ ଜନତା ଦଳ, ଆଉ ହେଲା ପାଣ୍ଡିଆନ ଜନତା ଦଳ, ଆଉ ବିଜୁ ଜନତା ଦଳ। ପାଣ୍ଡିଆନକୁ ଏତେ ପାୱାରଫୁଲ କିଏ କଲା? ନବୀନ ବାବୁ କଲେ ନା ଆଉ କିଏ କଲେ? ଆପଣ କହିଲେ ସେ ଯେଉଁମାନେ କରିଛନ୍ତି ସେମାନେ ଭୋଗୁଛନ୍ତି, ସେମାନେ କିଏ? ଦ୍ୱିପାକ୍ଷିକ କଥାବାର୍ତ୍ତା ଚଳିବନି, ଯାହା କହିବେ ଆଇଦର ବିଜେପିର ନାଁରେ କହିବେ ନହେଲେ ବିଜେଡି ନାଁରେ କହିବେ। ସେ ବିଚାରଧାରା ଶୂନ୍ୟ, ଆଦର୍ଶ ଶୂନ୍ୟ, ନୀତିବିହୀନ, ଏ ଦଳ ବେଶୀ ଦିନ ତିଷ୍ଠି ରହିପାରିବ ନାହିଁ। ଶେଷ ହେବ ବିଜେଡି, ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।